ମାଲକାନଗିରିରେ ମାତିଲେ ମାଓବାଦୀ, ବିଜାପୁର ବାସାଗୁଡ଼ାରେ ବିସ୍ଫୋରଣ, ଆଇଇଡି ବିସ୍ଫୋରଣରେ ଉଡ଼ିଗଲା ଗାଡ଼ି। ମାଓବାଦୀଙ୍କ ଶହୀଦ ସପ୍ତାହରେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଲାଲବାହିନୀର ତାଣ୍ଡବ। ଆଇଇଡି ବିସ୍ଫୋରଣରେ ଉଡ଼ାଇ ଦେଲେ ଗାଡ଼ି। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁର ଓ ଦାନ୍ତେୱାଡ଼ା ଜିଲ୍ଲାରେ ମାଓବାଦୀମାନେ ନିଜର ସ୍ଥିତି ଜାହିର କରିବା ପାଇଁ ଆକ୍ରମଣ କରିଛନ୍ତି। ବିଜାପୁର ଜିଲ୍ଲା ବାସାଗୁଡ଼ା ଥାନାଠୁ କିଛି ଦୂରରେ ଏକ ଟାଟା ସୁମୋ ଗାଡ଼ିକୁ ଆଇଇଡି ବିସ୍ଫୋରଣରେ ଉଡ଼ାଇ ଦେଇଛନ୍ତି। ଏଥିରେ ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେବା ସହ ଦୁଇ ଜଣ ଗୁରୁତର ଅଛନ୍ତି। ଘଟଣାସ୍ଥଳରେ ପୋଲିସ ଓ ସୁରକ୍ଷା ବଳ ପହଞ୍ଚି ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ସେହିପରି ରାୟଗଡ଼ାରେ ବିଭିନ୍ନ ସ୍ଥାନରେ ମାଓବାଦୀମାନେ ଲଗାଇଛନ୍ତି ପୋଷ୍ଟର ଆଉ ବ୍ୟାନର, ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ରାୟଗଡ଼ା ପୋଲିସ ପକ୍ଷରୁ ସହର ମଧ୍ୟକୁ ଯିବା ଆସିବା କରୁଥିବା ସବୁ ଗାଡ଼ିଗୁଡ଼ିକର ଚେକିଂ କରାଯାଉଛି। ଗୁଇନ୍ଦା ବିଭାଗ ଆଲର୍ଟ ରହିବା ସହ ସୀମାନ୍ତ ଅଞ୍ଚଳରେ କୁମ୍ବିଂ ଜୋରଦାର କରାଯାଇଛି, ଯେଉଁଥିରେ ପୋଲିସ ସହ ସିଆର୍ପିଏଫ୍ ଓ ବିଏସ୍ଏଫ୍ ଯବାନ ସାମିଲ ଅଛନ୍ତି। କନ୍ଧମାଳ ଜିଲ୍ଲାରେ ନକ୍ସଲ ଉପଦ୍ରବ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଫୁଲବାଣୀ ବସ୍ଷ୍ଟାଣ୍ଡରେ ସମସ୍ତ ସରକାରୀ ବସ୍ଗୁଡ଼ିକ ଆଜିଠାରୁ ସାତ ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। କୋଟଗଡ଼, ତୁମୁଡ଼ିବନ୍ଧ, ଦାରିଙ୍ଗବାଡ଼ି ଆଦି ଅଞ୍ଚଳଗୁଡ଼ିକରେ ପୋଲିସ କଡ଼ା ନଜର ରଖିଛି। ଜିଲ୍ଲାର କୋଟଗଡ଼, ଲଙ୍କାଗଡ଼, ତୁମୁଡ଼ିବନ୍ଧ, ସୁମେରବନ୍ଧ, ବେଲଘର, ଦାରିଙ୍ଗବାଡ଼ି ଆଦି ଅଞ୍ଚଳରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ସବୁବେଳେ ଆମେ ଇରାଡ୍ ଆମିନେସନ ଅପରେସନ ଆମେ କରିବୁ, ଆମର ଇଣ୍ଟେଲିଜେନ୍ସ ଗ୍ୟାଦରିଂ ବି ଆମେ ଠିକ୍ ରଖିବୁ, ଆଉ ଇଣ୍ଟର ଡିଷ୍ଟ୍ରିକ୍ଟ ଅପରେସନ୍ସ ବି ଆମେ କଣ୍ଟିନ୍ୟୁଅସ୍ କରିବୁ। ମାଓବାଦୀଙ୍କ ଯେତେବେଳେ ଶହୀଦ ସପ୍ତାହ ପାଳନ ହୁଏ ସେ ସପ୍ତାହ ସେହି ସମୟରେ ଆମର ଗାଡ଼ି ସବୁ ବର୍ଷ ବନ୍ଦ ହେଉଛି, ଆଉ ଏ ବର୍ଷ ବି 2-8 ବନ୍ଦ ଅଛି। ପ୍ରାୟତଃ ଆମର ଏ ଛୋଟ ବିଜୁଗା ଗାଡ଼ି ସେଇ ମାଓବାଦୀ ଇଲାକାରେ ହିଁ ଚାଲିଛି, ଯେମିତି ଭାବେ ତୁମୁଡ଼ିବନ୍ଧ, ବେଲଘର, ଝିଲମା, କଟିଙ୍ଗା, ହାତୀମୁଣ୍ଡା, ପ୍ରାୟ ଆମର ଯେଉଁ ରୁଟ୍ ଯେଉଁ ଗାଡ଼ି ଯାଉଛି ସବୁ ଗାଡ଼ି ରୁଟ୍ ସବୁ ଗାଡ଼ି ହିଁ ବନ୍ଦ ଅଛି। 2-12 ପର୍ଯ୍ୟନ୍ତ ବନ୍ଦ ରହିବ। ଶହୀଦ ସପ୍ତାହ ଅବସରରେ ଟପ୍ ମାଓନେତା ରାମକୃଷ୍ଣର ଦେହରକ୍ଷୀ ଭାବେ କାର୍ଯ୍ୟ କରୁଥିବା ରାମେୟା ମାଡକାମି ଆତ୍ମସମର୍ପଣ କରିଛି। ରାମେୟା ଘର ମାଲକାନଗିରି କାଲିମେଳା ଥାନାର କୁରୁପ ଗାଁରେ। 2013 ମସିହାରେ ସଂସ୍କୃତି ଗଣନାଟ୍ୟ ମାଓ ସଂଗଠନରେ ସାମିଲ ହୋଇଥିଲା। ମାଓନେତା ଅକି ରାଜୁର ସୁରକ୍ଷା ଦଳର ସଦସ୍ୟ ଭାବରେ କାର୍ଯ୍ୟ କରୁଥିଲା ରାମେୟା। କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାର ବିଭିନ୍ନ ମାଓ ହିଂସାରେ ଜଡ଼ିତ ଅଛି ରାମେୟା। 2 ତାରିଖ 8 ତାରିଖ ଷ୍ଟାର୍ଟ ହେଇଛି, ସମସ୍ତ ସିକ୍ୟୁରିଟି ଫୋର୍ସେସ୍ BSF ଓ ପୋଲିସ ମିଶିକି ରେଗୁଲାର ଏରିଆ ଡୋମିନେସନ କରୁଛି, ସମସ୍ତ ଥାନା ମାନ କଲେକ୍ଟ କରାଯାଇଛି। ଅର୍ ଅଲରେଡ଼ି ଆମେ ବି ତାଙ୍କ ମୁଭମେଣ୍ଟ ଉପରେ ନୋଟିସ୍ ଅଛୁ, ଆଉ ସିକ୍ୟୁରିଟି ଫୋର୍ସର ଫୁଲ୍ ଆରେଞ୍ଜମେଣ୍ଟ ଅଛି, ଲୋକଙ୍କୁ ପ୍ରକାର ସୁବିଧା ହେବ, ସେଥିପାଇଁ ଆମେ ଅଲରେଡ଼ି ଆଲର୍ଟ ପୋଜିସନରେ ଅଛୁ। ମାଓବାଦୀମାନେ ସେମାନଙ୍କ ଶକ୍ତି ବୃଦ୍ଧି ପାଇଁ ପାଳନ କରୁଛନ୍ତି PLGA ସପ୍ତାହ, ଯେଉଁ ସମୟରେ ଲାଲବାହିନୀ ବିଭିନ୍ନ ସ୍ଥାନରେ ହିଂସା ଘଟାଇଥାନ୍ତି। ସେଥିପାଇଁ ଗୁଇନ୍ଦା ବିଭାଗ ସତର୍କ ରହିବା ସହ ପୋଲିସ ଅଧିକ ସତର୍କ ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।